एमिति गोटे देश ଯେଉଁଠି ବିବାହ ପରେ 3 ଦିନ ପର୍ଯ୍ୟନ୍ତ ନବବିବାହିତ ଦମ୍ପତିକୁ ଶୌଚାଳୟ ଯିବା ମନା। ବିବାହକୁ ନେଇ ଅଧିକାଂଶ ସମୟରେ ବିଭିନ୍ନ ରୋଚକ ଘଟଣା ସାମ୍ନାକୁ ଆସିଥାଏ। ବିବାହ କାର୍ଯ୍ୟକୁ ପ୍ରାୟ ସମସ୍ତ ସ୍ଥାନରେ ଉତ୍ସାହର ସହିତ ପାଳନ କରିଥାନ୍ତି, କିନ୍ତୁ ଏହି ବିବାହ କାର୍ଯ୍ୟକୁ ନେଇ ବିଭିନ୍ନ ରୀତିନୀତି ମଧ୍ୟ ଦେଖିବାକୁ ମିଳିଥାଏ। ଯେପରିକି କିଛି ରୀତିନୀତି ଆପଣଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଥାଏ। ସେହିଭଳି ଗୋଟିଏ ସ୍ଥାନ ହେଉଛି ଯେଉଁଠି ବିବାହର 3 ଦିନ ପର୍ଯ୍ୟନ୍ତ ବର କନ୍ୟାକୁ ଶୌଚାଳୟ ଯିବା ମନା। ନବବିବାହିତ ଦମ୍ପତିଙ୍କ ପାଇଁ ଏହି ନିୟମ ଲାଗୁ ହୋଇଥାଏ। ଆପଣ ନିଶ୍ଚିତ ଭାବରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାହା ଏପରି କେଉଁ ଦେଶ ଯେଉଁଠି ଏପରି ନିୟମ ଲାଗୁ ହୋଇଥାଏ। ଏହି ନିୟମ ଇଣ୍ଡୋନେସିଆର ଟିଟାନକ ସମ୍ପ୍ରଦାୟରେ ହୋଇଥାଏ। ଏହି ପରମ୍ପରାକୁ ଭକ୍ତ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। ଏହି ନିୟମକୁ ନେଇ ମାନ୍ୟତା ରହିଛି ଯେ ବିବାହ ଗୋଟିଏ ପବିତ୍ର ବନ୍ଧନ ଅଟେ। ଯଦି ବର ବଧୂ ଶୌଚାଳୟ ଯିବେ ତେବେ ସେମାନଙ୍କ ପବିତ୍ରତା ନଷ୍ଟ ହୋଇଯିବ ଓ ଅଶୁଭ ସମ୍ବାଦ ମିଳିବ। ଆଉ ଗୋଟିଏ ମାନ୍ୟତା ଅନୁସାରେ ଯଦି ବରବଧୂ ଶୌଚାଳୟ ଯାଆନ୍ତି ତେବେ ନକାରାତ୍ମକ ଶକ୍ତିର ପ୍ରଭାବ ତାଙ୍କ ଉପରେ ରହିବ ଓ ତାଙ୍କର ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ। ସେଥିପାଇଁ ତାଙ୍କୁ ଏହି ସମୟରେ କମ୍ ଖାଇବା ଓ ପାଣି ଦିଆଯାଇଥାଏ, ଯେପରି ସେମାନେ ଶୌଚାଳୟ ନ ଯାଆନ୍ତି ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆପଣ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ।